ଅମର ରହେ। ସେଇ ଅମର ଆତ୍ମା ସ୍ୱର୍ଗତ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ବାରିକ, ଯିଏକି ପ୍ରାଣ ପ୍ରତିଷ୍ଠାତା ପ୍ରଧାନ ଶିକ୍ଷକ ଏ ବିଦ୍ୟାଳୟର ଥିଲେ, ସେ କେବଳ ହଜାର ହଜାର ଛାତ୍ରଛାତ୍ରୀ ଏଠି ତିଆରି କରିଛନ୍ତି ତା ନୁହେଁ, ସମସ୍ତଙ୍କ ହୃଦୟରେ ପ୍ରିୟ ପରିଜନ ହେଇ ଆଜି ଏ ଇହ ଜଗତରୁ ସେ ବିଦାୟ ନେଇଛନ୍ତି। ଆମେ ଯେତେବେଳେ ପ୍ରଥମେ, ମୁଁ ଯେତେବେଳେ ତାଙ୍କ ସମୟରେ ଚାକିରି କଲି, ସେତେବେଳେ ସେ ସବୁବେଳେ ମୋତେ ଗୋଟିଏ କଥା କହନ୍ତି, କେଦାର ବାବୁ ମନେ ରଖିଥିବେ, ଡ୍ୟୁଟି is God. Duty ବିନା କିଛି ଜୀବନରେ ନାହିଁ। ଆପଣ ମାଗଣା ଖଟୁଛନ୍ତି, ପଇସା ପାଉନାହାନ୍ତି, କିନ୍ତୁ ସମୟ ଆସିବ ଦିନେ ଭଗବାନ ଆପଣଙ୍କ ଉପରେ ନିଶ୍ଚିତ ଭାବରେ ପୁଷ୍ପବୃଷ୍ଟି କରିବେ, ଦରମା ପାଇବେ। ଆପଣ ଡ୍ୟୁଟିଟାକୁ ସବୁବେଳେ ଜଗନ୍ତୁ। ଏବଂ ଜଣେ ପ୍ରଶାସକ ହିସାବରେ ଉଚ୍ଚକୋଟର ହେଡ଼ମାଷ୍ଟର, ଆଇନବିତ୍ ଏବଂ କାଗଜପତ୍ରଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଇଂରାଜୀରେ ଅଗାଧ ଜ୍ଞାନ ପାଣ୍ଡିତ୍ୟ ଥିବା ଜଣେ ପ୍ରଧାନ ଶିକ୍ଷକ, ଯିଏକି ଏ ଅଞ୍ଚଳରେ, ଗୋଖନା ଅଞ୍ଚଳରେ ଯେଉଁ ସ୍କୁଲ ତିଆରି ହେଲା, ଯେଉଁଠିକି ଅସମ୍ଭବ ଥିଲା ଏଠି ଗୋଟେ ବିଦ୍ୟାଳୟ ତିଆରି କରିବା, ସେ ଏଠି ପଡ଼ି ରହି ସୁଦୂର ନୟାଗଡ଼ରୁ ଆସିକି ଯେଉଁ ବିଦ୍ୟାଳୟ ତିଆରି କଲେ, ତାହା ସବୁଦିନ ପାଇଁ ସ୍ମୃତି ହେଇକି ରହିବ। ତାକୁ ଆମେ ସହଜରେ କେହି ଭୁଲି ପାରିବୁନୁ। ସେ କହିପାରିବେ ଗୋଟେ ଆନନ୍ଦ ସ୍ୱାଇଁ, ଉପେନ୍ଦ୍ର କୁମାର ଉଚ୍ଚ ବିଦ୍ୟାଳୟ ପୁରାତନ ଛାତ୍ର ତଥା ବିଚିତ୍ରପୁର ଗ୍ରାମ ପଞ୍ଚାୟତର 13 ନମ୍ବର ୱାର୍ଡ଼ ସଭ୍ୟ। ଏହାପରେ ଗତକାଲି ବିଳମ୍ବ ରାତିରେ ଆମେ ଖବର ପାଇଲୁ ସାର୍ଙ୍କର ଡେଥ୍ ହେଇଯାଇଛି, ଯାହାକି ଖାଲି ସ୍କୁଲ ପାଇଁ ନୁହେଁ, ଏଇ ଅଞ୍ଚଳ ପାଇଁ ମଧ୍ୟ ଏକ ଆକସ୍ମିକ ଘଟଣା, ଏକ ଦୁଃଖଦ ଘଟଣା। ଆମ ସମସ୍ତେ ଭାଙ୍ଗି ପଡ଼ିଛୁ ସାର୍ଙ୍କର ଦେହାନ୍ତରେ। ଆଉ ଆଜି ଆମେ ସମସ୍ତ ନୂତନ ପୁରାତନ ଛାତ୍ରଛାତ୍ରୀମାନେ ଆମେ ମିଶିକି କ୍ୟାଣ୍ଡେଲ୍ ଶୋଭାଯାତ୍ରା ଏବଂ ସାର୍ଙ୍କ ପାଇଁ ଆମେ ଶ୍ରଦ୍ଧାଞ୍ଜଳି ସଭା ମଧ୍ୟ କରିଛୁ। କିନ୍ତୁ ସାର୍ ଜଣେ ପ୍ରଥମେ ଶିକ୍ଷକ ଥିଲେ ସତ, କିନ୍ତୁ ସାର୍ ଜଣେ ବହୁତ ଭଲ ମଣିଷ। ଶିକ୍ଷକ ସହିତ ସେ ଜଣେ ବହୁତ ଭଲ ମଣିଷ। ଛାତ୍ରଛାତ୍ରୀମାନଙ୍କୁ ପୁଅ ଓ ଝିଅ ଭଳିଆ ସେମାନେ, ସାର୍ ଛାତ୍ରଛାତ୍ରୀମାନଙ୍କୁ ପୁଅ ଓ ଝିଅ ଭଳିଆ ଦେଖନ୍ତି, କେବେ ବି ଅନ୍ତର କରନ୍ତି ନାହିଁ। ସ୍ନେହ, ଶ୍ରଦ୍ଧା, ଭଲ ପାଇବାରେ ଆମକୁ ସେ ଅଧ୍ୟୟନ ଦେଇଛନ୍ତି, ସେ ଶିକ୍ଷା ସଂସ୍କାର ଦେଇଛନ୍ତି, ଯାହା ପାଇଁ ଆଜି ଆମେ ଭଲ ମଣିଷ ହେଇପାରିଛୁ, ସମାଜରେ ଭଲ କଥା କହିପାରୁଛୁ। ସେଇ ସାର୍ଙ୍କର ଶିକ୍ଷା ଓ ସଂସ୍କାର ସବୁବେଳେ ମନେ ରହିବ। ନିହାତି ଭାବରେ ସାର୍ଙ୍କର ଅବଦାନ ସ୍କୁଲ ପ୍ରତି ବହୁତ, ଯେତେ କହିଲେ ମଧ୍ୟ କମ୍ ହେବ। ସାର୍ ହୁଏତ ଏବେ ଅବସର ପ୍ରାପ୍ତ ହେଇଛନ୍ତି, କିନ୍ତୁ ସାର୍ କେବେ ବାସ୍ତବିକ ସାର୍ ଅବସର ପ୍ରାପ୍ତ ହେଇଛନ୍ତି, କିନ୍ତୁ ଆମ ହୃଦୟରୁ କେବେ ଅବସର ନେଇନାହାନ୍ତି। ଆମ ହୃଦୟରେ ସେ ସବୁବେଳେ ଅଛନ୍ତି, ଥିବେ ଆଉ ଆଗକୁ ମଧ୍ୟ ରହିବେ। ମୋ ନାଁ ପ୍ରଭୁ ପ୍ରସାଦ ସାହୁ। ମୁଁ ଏ ସ୍କୁଲର ଜଣେ ପୂର୍ବତନ ଛାତ୍ର, ତା ସହିତ ବି ଏ ସ୍କୁଲର ପ୍ରତିଷ୍ଠାତା ଶ୍ରୀ ଉପେନ୍ଦ୍ର କୁମାର ସାହୁଙ୍କ ମୁଁ ପୁତ୍ର। ପ୍ରଧାନ ଶିକ୍ଷକଙ୍କ ଏ ତ ଅକାଳ ବିୟୋଗରେ ଆମେ ବହୁତ ମର୍ମାନ୍ତୁଦ। ଆଉ ପ୍ରଧାନ, ଆକ୍ଚୁଆଲି ପ୍ରଧାନ ଶିକ୍ଷକ ତ ସେ ଏଠି ରହୁନଥିଲେ, ସେ ବହୁତ ଦୂରରେ ରହୁଥିଲେ, ନୟାଗଡ଼ରେ ରହୁଥିଲେ। ତେଣୁ ଆମେ ତାଙ୍କର ଏଇ ଯେଉଁ ଖବର ଆମେ କାଲି ପାଇପାରିନଥିଲୁ, ଆମେ ଆଜି ସକାଳେ ଆମେ ଖବର ପାଇଲୁ। ତେଣୁ ସାର୍ଙ୍କର ଶେଷ ଦର୍ଶନ ବି ଆମେ କରିପାରିଲୁ ନାହିଁ। ତେଣୁ ସେଥିପାଇଁ ଆମେ ଆଜି ଗୋଟେ ଛୋଟ ସଭାର ଆୟୋଜନ କଲୁ ଆଉ କ୍ୟାଣ୍ଡେଲ୍ ଲାଇଟ୍ ମାର୍ଚ୍ଚ ବି କଲୁ। ତେଣୁ ବର୍ତ୍ତମାନ ତ ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା ଯେ ସାର୍ଙ୍କର, ସାର୍ ଶାନ୍ତିରେ ତାଙ୍କର ଏଇ ଯେଉଁ ରୁହନ୍ତୁ, ସ୍ୱର୍ଗପୁରରେ ସେ ଶାନ୍ତି ପାଆନ୍ତୁ, ଏତିକି।